ମୋ ନାଁ ସ୍ମୃତି ରୂପା ପାଢ଼ୀ। ମୋ ବାପା ନାଁ ସୁଧାର ଶଙ୍କର ପାଢ଼ୀ। ତାଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟି ପଡ଼ିଥିଲା। ତାଙ୍କେ କେରାଇସିଂପୁରରେ ତାଙ୍କ ଚାକିରି କରୁଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି ପଡ଼ିଲାଠୁ ତାଙ୍କେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ବେଶୀ କିଛି ସିମ୍ପଟମ୍ସ ନଥିଲା। ପରେ ସିମ୍ପଟମ୍ସ ଆସିଲା କିଛି ଦିନ ପରେ। ଟିକେ ଟିକେ ହିଁ ଜ୍ୱର ରହିବାର, ଖାସ ବି କମ୍ ହେବାର, ବେଶୀ କିଛି ମାନେ ସିରିୟସନେସ୍ ନଥିଲା ବହୁତ ଦିନ ଯାଏଁ। 4 ଜୁଲାଇରେ ସକାଳୁ ସକାଳୁ କ'ଣ ହେଲା କିଛି ଜଣା ପଡ଼ିଲାନି। ତାପରେ ତାଙ୍କର ବ୍ଲଡ୍ ଭୋମିଟିଂ ହେଇଗଲା ସକାଳ 5ଟାରେ। ମମି ବହୁତ ଟ୍ରାଏ କଲେ, ବହୁତ ଜାଗାକୁ କଲ୍ ଲଗେଇଲେ, ଆମ୍ବୁଲାନ୍ସକୁ କଲ୍ ଲଗେଇଲେ। ଆମ୍ବୁଲାନ୍ସ ଆସିଲା କିନ୍ତୁ ନେଲାନି, କହିଲେ ଆମେ ନେବୁନୁ, ଗୋଟେ ଅଲଗା ନମ୍ବର ଦେଲେ। ବହୁତ ସାରା ଅଲଗା ଅଲଗା ଜାଗାକୁ କଲ୍ କରାହେଲା, ମାତ୍ର କୋଭିଡ଼ ଗାଡ଼ି ଅଣା ହେଇପାରିଲାନି। ସେଥି ଭିତରେ ବାବାଙ୍କର ବ୍ଲଡ୍ ଭୋମିଟିଂ ହେଇଯାଇଥିଲା। ତାଙ୍କେ ନିଶ୍ୱାସ ନେଇ ପାରୁନଥିଲେ, ପାଟିରୁ ହିଁ ଯେତିକି ନେବାକୁ ଟ୍ରାଏ କରୁଥିଲେ। କିନ୍ତୁ ତାପରେ ତାଙ୍କର ଡେଥ୍ ହେଲା କି କ'ଣ ହେଲା କିଛି ଜଣା ପଡ଼ିଲାନି। ବହୁତ ଲେଟ୍ରେ ସକାଳ 5ଟାରୁ ଟ୍ରାଏ କରୁଛୁ ଆମେ, 10ଟା ପାଖାପାଖି ହେଲା ଟାଇମ୍କୁ ଆସିଲା ଯେତେବେଳେ ଗାଡ଼ି, ସେତେବେଳେ ବାବାଙ୍କୁ ନିଆହେଲା। ତାପରେ ଜଣା ପଡ଼ିଲା ତାଙ୍କର ଡେଥ୍ ହେଇଯାଇଛି। ତାପରେ ତା ପରଦିନ ଆମର ସମସ୍ତଙ୍କର ଟେଷ୍ଟ ହେଲା। ଟେଷ୍ଟ ରିପୋର୍ଟ ବହୁତ ଲେଟ୍ରେ ଆସିଲା ପଜିଟିଭ ବୋଲି, ଆମକୁ ଟାଇମ୍ ସେଣ୍ଟରକୁ ପଠାହେଇଗଲା। ତାପରେ ମୋର ଜେଜେବାପା ଆଉ ଜେଜେମାଙ୍କୁ ଟାଟା ହସ୍ପିଟାଲରେ ନେଇ ରଖାହେଲା। ସେଇଠି ତାଙ୍କୁ ଆଇସିୟୁରେ ରଖାହେଲା। ସେଇଠି ଜେଜେବାପାଙ୍କର ବି 12 ଜୁଲାଇରେ ଡେଥ୍ ହେଇଗଲା।